आम यूट्यूबर कान्ना बर्तमान आमर रश्मि गाड़ी बुलेले रांदिया बाहर जीवु ये हनुमती ठिया गाड़ी बर्तमान बुले बस आगे बसतु जीवा बर्तमान रांदिया मार्केट बुलिया बाहर रांदिया मार्केट आम कॉलेज रु आम कॉलेज मेस रु आम बाहर रांदिया मार्केट साथी अच्छी मानस आसलु गोटे कम आम कॉलेज रु गला बेले हनुमान मंदिर बेदंता टेकर कलम बेदंता टेकर बेदंता पावर प्लांट केते सुंदर प्लेस टा लास्ट गेट केते सुंदर गाँ राति पाखापाखि 8:30 देख एटा आम कॉलेज रास्ता माने गवर्नमेंट पॉलिटेक्निक रास्ता लगी रांदिया पिला बंद अच्छे जाइए गोटे सिक्यूरीटी भाई आम बस सिक्यूरीटी भाई बस भाई हाई कर दियो पेट्रोल शॉप बाबू भाई मानसर मेस देख लगे छाड़ी मोर घर बट आज गोटे बहुत बड़ माने गोटे जिन शिक्षा भी पाइले माने जो भाई मैंने सब ब्लॉग कर बहुत किसी फेस करी ब्लॉग कर बहुत किसी फेस समस्ते तो सामान नुहति ना बहुत किसी से कौट परमिशन थी कौट परमिशन बहुत फेस करने पड़े मैंने कष्ट कर भल जिन सामना बहुत खुशी लगे के बड़ ब्रिज देख आगुरे और रांदिया जाए ब्रिजटा बहुत सारा
ଦେଖେଇ ହେବନି ମାତ୍ର କିଛି ନାହିଁ ବ୍ରିଜ୍ ତଳେ ବହୁତ ସୁନ୍ଦର ସୁନ୍ଦର ଗାଁ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ଗାଁ ଆଦିବାସୀ ବସ୍ତି ରହିଛି। ବହୁତ ସୁନ୍ଦର ସୁନ୍ଦର ଗାଁ ରହିଛି। ଏଠି ମାଛ ଚାଷ ମଧ୍ୟ ହୁଏ। ଏପଟ ସାଇଡ଼୍ରେ ବି ହୁଏ। ବହୁତ ସାରା ଘର ରହିଛି ଛୋଟ ଛୋଟ କୁଡ଼ିଆ। ବହୁତ କିଛି ବେଶ କରିବା ପାଇଁ ବି ପଡ଼ିଛି। ଜୋରସେ ଯାଉଛି ବାଙ୍କୁରାଇ। ଗୋଟେ ହାତର ମୋବାଇଲ ଧରି କରିବା ପାଇଁ ପଡ଼ୁଛି କିନ୍ତୁ ବହୁତ ସାରା କାରଣ ଆଜି ମୋର ଫାଷ୍ଟ ବ୍ଲଗ୍। ଭଦ୍ରକର କିଛି ଜାଗା ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଗୋଟେ ବହୁତ ସୁନ୍ଦର ମାନେ 3 ଟଙ୍କାରେ ଚା ଆସିବେ। 3 ଟଙ୍କାରେ ଚା, 5 ଟଙ୍କାରେ କଫି, 10 ଟଙ୍କାରେ ନାଲି ଚା। ଏଟା ବି ଭଦ୍ରକ କଲେଜକୁ ଯିବ, ଅଟୋନମସ୍ କଲେଜକୁ ଯିବା ପାଇଁ ରାସ୍ତା। କଲେଜ ରାସ୍ତା ଏଟା ହେଉଛି ଆମର ଭଦ୍ରକର ବରପଦା ରୋଡ଼। ରାଇଡ଼ରେ ରୋଡ଼ଟା କେତେ ସୁନ୍ଦର ହେଇଛି ଦେଖ। ଏତ ବି ଗୋଟେ କଲ୍ୟାଣ ମଣ୍ଡପ। ଏଠି ଦେଖ କେତେ ଛୋଟ ଛୋଟ ବସ୍ତି ସବୁ ଆଦିବାସୀ ବସ୍ତି ଅଛି। ଛୋଟ ଛୋଟ ଗାଁ ଛୋଟ ଛୋଟ ବସ୍ତି। ଏଟା ହେଉଛି ଜାନୁଗଞ୍ଜ। ଏଇ ରାସ୍ତାଟା ଭଦ୍ରକରୁ କେଉଁଝର ଯିବା ରାସ୍ତାରେ ପଡ଼ିବ। ପାଖାପାଖି 9:30 ପାଖାପାଖି ହେଇଯିବ। ବଟ୍ ଆପଣମାନଙ୍କ ପାଇଁ ମୁଁ ରାଇଡ଼୍ରେ ଆସିଛି। ଆଉ 1 କିଲୋମିଟର ରହିଗଲା। ବହୁତ ଭଲ ଢାବା ଗୋଟେ ଅଛି। ଏ ରାସ୍ତାଟା ଦେଖ, ଏଇଟା କଲେଜ ଛକ ରାସ୍ତା। ଗ୍ରୀନ୍ ଗେଷ୍ଟ ହାଉସ୍, ହୋଟେଲ ପ୍ରାଚୀ, ବନ୍ଦ ଛକ। ଏବେ ତ କ୍ୟାମେରା ଅଫ୍ କରିବା ପାଇଁ ପଡ଼ିବ କାରଣ ବାଟରେ ବହୁତ ସାରା ପୋଲିସ ଥିବେ। ଗୋଟେ ବାଲେଶ୍ୱର, ସେପଟେ ଯାଜପୁର, ଏପଟେ ଯାଜପୁର, ଏପଟେ ବାଲେଶ୍ୱର, ବାରିପଦା। ହେଇଛି କେଉଁଝର ସେଇ ତ ଦେଖିଥିବ ଭଦ୍ରକର PWD।
NH का ଯାଇଛି ଆମର ପୌରପାଳିକା କାର୍ଯ୍ୟାଳୟ ମେନ୍ସ କଲେଜ ରୋଡ ମେନ୍ସ କଲେଜ ଯୋଉରା ଏଇ ରାସ୍ତାରେ ପଡ଼ିବ ହମ୍ସ ମାନେ ବହୁତ ସାରା ଫାଇନାଲି ମୁଁ ଘରେ ପହଞ୍ଚିଗଲି ମୋତେ ଶୁଙ୍ଘି ପକେଇବ ଯିଏ ଯୋଉଠି ଯାଇଥିବ ସେ ଶୁଙ୍ଘି ପକେଇବ ସାଙ୍ଗେ ସାଙ୍ଗେ ମୁଁ କହିଲି ସମସ୍ତେ ଗେଲ ହେଉଛି ମୁଁ କହିଲି ଆଇଲା ମୋ ସହିତ ଗେଲ ହେଉଛି ବହୁତ ବଦମାସ ବହୁତ ବଦମାସ ଭାଉଜଙ୍କୁ କାମୁଡ଼ି ଦେଇଛନ୍ତି ମିକୁ ମୁଁ ଫାଇନାଲି ଆସି ପହଞ୍ଚିଗଲି ଘରେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଭୁଲିବେନି ସାଙ୍ଗମାନଙ୍କ ସହିତ ମିକୁ ଖଟ ତଳେ ଯାଇକି ଲୁଚୁଛି ମିକୁର ଆଜି ମୁଡ୍ ଖରାପ ବାପା ଖାଲି ବାପାଙ୍କ ପାଟି ଶୁଣିଲା ମାନେ ସେ ଦୌଡ଼ିବ